ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସନ୍ଧ୍ୟା ନ୍ୟୁଜ୍ ତରଫରୁ ଦୋଳ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତେଣୁକରି ଗାଁରୁ ସହର ଦୋଳ ପାଇଁ ଉତ୍ସବ ମୁଖର ଦେଖିବାକୁ ମିଳିଛି। ଏହି ଅବସରରେ ଆମେ ପହଞ୍ଚିଥିଲୁ ଲେଫ୍ରିପଡ଼ା ବ୍ଲକର ଗିରିଙ୍କଲା ଗ୍ରାମରେ, ଯେଉଁଠାରେ ବିଗତ 20 ବର୍ଷ ଏହି ଉତ୍ସବ ଅନୁଷ୍ଠିତ ହେବା ସହିତ ନାମ ସଂକୀର୍ତ୍ତନ ଆୟୋଜନ ହେଉଛି। ଏହି ନାମ ସଂକୀର୍ତ୍ତନରେ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଗ୍ରାମବାସୀ ସହିତ ଆଖପାଖର ଅନେକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ନାମ ଶେଷରେ ଦଧିହାଣ୍ଡି ଭାଙ୍ଗି ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏଥିରେ ଥିବା ଭାଇଚାରା ସମସ୍ତେ ଅନୁଭବ କରି ପ୍ରଭୁଙ୍କ ନାମ ସମସ୍ତେ ଜପ କରିଥିଲେ। ଗିରିଙ୍କଳାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧ୍ୟା ନ୍ୟୁଜ୍।